ନିର୍ବାଚନ ପୁରା ୱାନ୍ ସାଇଡେଡ୍ ହବ ଆଉ କେହି ଆମର ଅପୋଜିସନ୍ ରହିବେନି ଯାହା ଆମେ ଆଶା କରୁଛୁ ବହୁତ ମିଳୁଛି। ଆଜି ଆପଣ ଦେଖନ୍ତୁ ଏତେ ମାତ୍ରାରେ ମହିଳାମାନେ ସବୁ ଆସିଛନ୍ତି, ଏତେ ଉତ୍ସାହିତ କରୁଛନ୍ତି ଆମକୁ। ବର୍ଷା ଏତେ ଜୋରରେ ହେଲା, ଭିଜି ଯାଇଛନ୍ତି ସମସ୍ତେ, ଫେର୍ ବି ସେମାନେ ସମସ୍ତେ ଆସିଛନ୍ତି ଏଠି ଆମକୁ ଅପେକ୍ଷା କରିକି ବସିଛନ୍ତି, ଏତେ ଭଲ ଭାବରେ ଶୁଣୁଛନ୍ତି। ଆଉ ଯୁବକମାନେ ବି ସବୁ ଲାଇନ୍ ଲଗେଇକି ସିଟ୍ ନାହିଁ, କିନ୍ତୁ ସମସ୍ତେ, ମୁଁ ଯେତିକି କଟକ ବୁଲିଛି 15 ଦିନ ଭିତରେ, ବହୁତ ସଂଖ୍ୟାରେ ବାପାଙ୍କ ସାଙ୍ଗରେ ସବୁ ବୁଦ୍ଧିଜୀବୀ ସବୁ ଲୋକ ଅଛନ୍ତି। କିନ୍ତୁ ଯେହେତୁ ଗୋଟେ ୟୁଥ୍ ସାମ୍ନାକୁ ଆସିଛି, ତ ସବୁଆଡୁ ୟଙ୍ଗ ପିଲାମାନେ, ସବୁ ଯୁବକମାନେ, ଯୁବତୀମାନେ ଆଉ ମହିଳାମାନେ ସବୁଆଡୁ ଜଏନ୍ କରିଦେଉଛନ୍ତି, ଚାହେ ସେ ରାଲି ହଉ ଚାହେ ସେ ମିଟିଂ ହଉ, ତ ବହୁ ସଂଖ୍ୟାରେ ଆସୁଛନ୍ତି। ତାଙ୍କର ଏକ୍ସପେକ୍ଟେସନ୍ ଟିକେ ରହୁଛି, ରାଜନୀତି ହେଉଛି ସମାଜ ସେବା। ଏଇ ଜିନିଷ ଯଦି ଆପଣ ଏକ୍ସେପ୍ଟ କରିବେ, ଆପଣ ହୃଦୟରୁ ମନରୁ କାମ କରିବେ, ତାହେଲେ ରାଜନୀତି ହେଉଛି ସମାଜ ସେବା। ଆମେ ଆଗକୁ ବି ଭାବୁଛୁ କି ଏଇଭଳି ଭାବରେ ବ୍ୟକ୍ତି ଲୋକ ଆସନ୍ତୁ ରାଜନୀତିକୁ, ଯେଉଁମାନେ ସମାଜ ସେବାର ଇଣ୍ଟେନସନ୍ ରଖୁଛନ୍ତି। ଆପଣମାନେ କଟକବାସୀ ଏଇଠି ଜବାବ ଦେବେ, କଟକବାସୀ ଦେଖିଛନ୍ତି ଯେଉଁଭଳି ଭାବରେ ବିଧାୟକ ମହମ୍ମଦ କିମ୍ପାଙ୍କ ସାଙ୍ଗରେ ରହିଛନ୍ତି, ଏଇ ନିର୍ବାଚନ ପୁରା ୱାନ୍ ସାଇଡେଡ୍ ହବ ଆଉ କେହି ଆମର ଅପୋଜିସନ୍ ରହିବେନି ଯାହା ଆମେ ଆଶା କରୁଛୁ।